ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ଫଳ ଗଛ, ମୁଁ ଆଗରୁ ବି ଭିଡ଼ିଓ ସେୟାର କରିଥିବି। ଏଇଟା ଦେଖନ୍ତୁ, ଛୋଟ ମୋର ମଲବେରୀ ଗଛ। ଏଇଟା କିଛି ମଲବେରୀ ପାଚିଛି। ଆରେ, ଏତେ ମାନେ ସଫ୍ଟ, ମାନେ ଏ ଜିନିଷଟା ଆକୁ ଧରୁ ଧରୁ ହିଁ ଆର ରସ ବାହାରିଯାଏ। ତମେ ଚିପ୍ ଆଉ ଦେଖେଇବି କ'ଣ କଲର୍, ଆର କେମିତି କଲର୍ ଆସୁଛି ଦେଖନ୍ତୁ, ପୁରା ରେଡ଼୍ କଲର୍ ଆସୁଛି। ଆକୁ ଧରୁ ଧରୁ ହିଁ ତା'ର ରସ ବାହାରିଯାଏ। ଆଉ କିନ୍ତୁ ଏଇଟା ଟିକିଏ ବହୁତ ବ୍ଲାକ୍ କଲର୍ ହେଲେ ଟିକେ ମିଠା ଅଂଶ ଆସିବ। ଯଦି ଅଳ୍ପ ପାଚିଥିବ, ଏମିତି ରେଡ଼୍ କିମ୍ବା ବ୍ଲାକ୍ ଅଧା ଅଧା ହେଇଥିବ, ତାହେଲେ ଟିକେ ଖଟା ଅଂଶ ଆସିବ। ମୁଁ ତ କେବେ ଆକୁ ଟେଷ୍ଟ କରିନଥିଲି ନା, ସେଥିଲାଗି ମୋତେ ବହୁତ ଇଚ୍ଛା ହୁଏ। ଏଇଟା ମୋତେ ବହୁତ ଭଲ ଲାଗେ ଏ ଗଛଟା, ସେଥିଲାଗି ମୁଁ ଏଇଟା ଅନଲାଇନ୍ରୁ ହିଁ ଆଣିଥିଲି। ଗଛଟା ଅନଲାଇନ୍ରୁ ଆଣିଥିଲି, ପୁରା ଛୋଟଟା ହେଇଥିଲା, କିନ୍ତୁ ଏତେ ଜଲ୍ଦି ତା'ର ଫଳ ଆସିଯିବ ବୋଲି ମୁଁ ଭାବିନଥିଲି। ଦେଖନ୍ତୁ, ଆଉ କିଛି ବି ପାଚିଛି, ତାକୁ ତୋଳିଦେଲି। ଏଇଟା ଧରୁ ଧରୁ କେମିତି ରସ ବାହାରୁଛି ଦେଖନ୍ତୁ, ମୋ ହାତ ସାରା ଲାଲ ଲାଲ ହେଇଗଲାଣି। ଆଉ କିନ୍ତୁ ତ ଯେତେବେଳେ ନା ନାହିଁ ଗୋଟେ ଗୋଟେ ପାଚେ, ମୁଁ ତାକୁ ଖାଇଦିଏ ଯେତେବେଳେ ଆସେ ମୁଁ ପାଣି ଦେବାକୁ ଗଛରେ। ଏ ଦେଖନ୍ତୁ, ଏତେ ଗୁଣ ଏ ଗଛରେ, ମାନେ ଅଳ୍ପ ମାନେ ଫଳ ବି ସରିନାହିଁ, ସବୁ ପତ୍ରରେ ଡାଳରେ ତାର ହେଇଛି। ଦେଖନ୍ତୁ, ଫୁଲ ଆସିଲାଣି ସବୁ ପତ୍ରରେ, ତା ଡାଳରେ। ଆଉ କିନ୍ତୁ ମୁଁ ଭିଡ଼ିଓରେ ଦେଖିଥିଲି, ଏଇ ଗଛରେ ପୁରା ମୂଳରୁ ହେଇ ହେଇକା ଯାଇଥିବ ମଲବେରୀ ସବୁ, ପୁରା ମୂଳରୁ ହେଇଯାଇଥିବ। କିନ୍ତୁ ମୋର ଏତେ ଥର, 2 ଥର 3 ଥର ହେଲାଣି, ଫ୍ରୁଟିଂ ହେଲାଣି, କିନ୍ତୁ ଏରୁ ମୂଳରୁ ହେଇନାହିଁ। ଏଇଥର ମୁଁ ଦେଖିଲି ଯେ ମୂଳରୁ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ମୂଳରେ ହେଇଛି, ଏସବୁ ମୂଳରେ ହେଇଛି। ଏଇଥର ଫୁଲ ଆସିଛି ଯେଉଁ ମୂଳରୁ ହେଇଛି। ଆପଣମାନେ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ ଆଉ ମଧ୍ୟ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ହାପି ଗାର୍ଡେନିଂ।